লাইকড অন, থ্যাংক ইউ ভাই, জয় জগন্নাথ। ଆଉ କ'ଣ କରୁଛ? କ'ଣ କରୁଛ? କିଛି ନାହିଁ ଭାଇ, ଏବେ ଖାଇକି ଏବେ ଲାଇଭ୍ ଚାଲୁ କରୁଛି। ଆଉ ତମେ ଖାଇ ସାରିଲଣି? ଖାଇସାର ହଁ ଭାଇ, ଖାଇସାରିଲିଣି। ଆଉ ତମେ ଖାଇସାରିଲ ନା? ରଞ୍ଜିତ ପ୍ରଧାନ ଭାଇ, କ'ଣ କରୁଛ କି? କିଛି ନାହିଁ ଭାଇ, ଖାଇ ସାରିଲଣି? ଘର କେଉଁଠି? ସମ୍ବଲପୁର? ନାଇଁ ଖାଇନ। ପଢ଼ିକି ଆସିଲି। ଓହୋ, ଆର ୟୁଟ୍ୟୁବ ଚ୍ୟାନେଲ ଅଛି? ଭିଡ଼ିଓ ଛାଡ଼ୁଛ କି ନାହିଁ? ତୁମେ କ'ଣ କର? ମୁଁ କିଛି ନାହିଁ, ଏଇ ସିଲେଇ କରେ। ତୁମେ ନ ଓହୋ, ଭିଡ଼ିଓ ବନାଉ ନାହିଁ? ମୁଁ ଏବେ ଓହୋ ପୋଲିସ ହେବ ନାଇଁ? କ'ଣ ଖାଇ ଆଜି? ରୁଟି ଆଉ ଚିକେନ ଆଉ ପ୍ରେସନ କରୁଛି। ଓହୋ ଭଲ ଭାଇ, ଯାଉ। ଆପଣ କ'ଣ ପଢ଼ିଛନ୍ତି? ମୁଁ ପଢ଼ିନି ଭାଇ, ମୁଁ ପାଠ ପଢ଼ିନି।